ସେ ପକରିଥିଲି ଯେତେ ଭଲ ସୁନା ଅଳଙ୍କାର ଥିଲା, ହୀରା ନିଆଳ ପୋଥିମାଣିକ ଥିଲା, ଭଉଣୀକି ଏତେ ବର ପତ୍ର ସବୁ ଦେଇଥିଲା। ଆପଣ କହିବେ ଏତେ ଦାନୀ କାହିଁକି କଂସ ହେଲା? କଥା କହନି ବାହାଘର ସକାଳୁ ଡାକିଲା ଗୁପ୍ତଚର ମାନଙ୍କୁ କଂସ କହିଲା ଶୁଣିଲ ଲୋକମାନେ ମୋ ବିଷୟରେ କଣ କଥାବାର୍ତ୍ତା ହଉଛନ୍ତି? ଗୁପ୍ତଚର ମାନେ ସବୁ କହନ୍ତି ପ୍ରବଚନ ମାନେ ସବୁ ଗୁପ୍ତଚର ଆଜିକାଲି ରଖୁଛନ୍ତି। ଜଣେ ଜଣଙ୍କୁ ଚିହ୍ନେଇ ଦେବୁ ତାକୁ ଧର୍ମ ମଉସା କରୁଛୁ ଯଦି ଧର୍ମ ପାଇଥିବେ କୋଉଠି ପ୍ରବଚନ ମଞ୍ଚରେ ହଁ ସେ ଠିକ ପଚାରିବ ମଉସା ମୋର କେମିତି ହଉଥିଲି ଖରାପ କହୁଥିଲେ ମୋତେ କିଏ କହିବ କି ତାକୁ ଡାକିଲା କହିଲା ମୋ ବାବୁ ଲୋକମାନେ କଣ କଥାବାର୍ତ୍ତା ହଉଛନ୍ତି? କହିଲେ ଆଜ୍ଞା ଯଦି ମୁଣ୍ଡ ରଖିବେ ତାହେଲେ ତୁଣ୍ଡ ଖୋଲିବୁ। କହିଲେ ହଁ କହ ନିର୍ଭ ହେଇ କୃପ ଲୋକ କଣ କଥା ଗୁପ୍ତଚର ତମ ସତ କଥା କହିଲେ ଜାଣିନି। କହିଲେ ଲୋକମାନେ ଭାରି ନିନ୍ଦା କରୁଛନ୍ତି। ଯେତେବେଳେ ଭଉଣୀ କି ସବୁ କହିଲୁ ସବୁ ହାତ ଖୋଲିକିରି ଦେଇଗଲା ଦାନ ଲୋକ ଆଚର୍ଯ୍ୟ କହିଲେ ଏଡ଼େ କଷ୍ଟ କରିକିରି ଯିଏ ଏତେ ସମ୍ପତ୍ତି ରୋଜଗାର କରିଛି ପୁରୁଷାନୁକ୍ରମିକ ଯୋଉ ହୀରା ନୀଳା ମୋତି ମାଣିକ ଥୁଆଇଛି ସବୁ ଭଉଣୀ କି କଂସ କହୁଛି ଆରେ ବଡ ଦୟାଳୁ ଇଏ ତ କିନ୍ତୁ ଭଉଣୀକି ଭାରି ଭଲ କରୁଛି। ଲୋକମାନେ ପ୍ରଶଂସା କରିବାକୁ ଲାଗିଲେ ବାହାଘର ଯେମିତି ସରିଲା ଦାନ ଧ୍ୟାନ ସରିଗଲା ଗୁପ୍ତଚର ମାନଙ୍କୁ ଡାକିଲା କଂସ କହିଲା କଣ କଥା ଦାଦୁଲି କହିଲା ଆଜ୍ଞା ପ୍ରଶଂସା ଆରମ୍ଭ ହେଇଗଲାଣି କହିଲେ ଆମ ରଜା କେଡ଼େ ଦୟାଳୁ ଭେରି କାଇଣ୍ଡ ଆଟେଡ କହିଲେ କହୁଛି ବା ମୁଁ ମୁହୂର୍ତ୍ତକ ଭିତରେ ଲୋକଙ୍କ ମନୋଭାବକୁ ବଦଳିଲି କଂସ କହୁଛି ବାହାଘର ସରିଲା ଝିଅ ଜ୍ୱଇଁ ପ୍ରସ୍ତୁତ ହେଲେ ବର କନ୍ୟା ଯିବା ପାଇଁ ରଥ ଉପରେ ବସିଲେ ବର କନ୍ୟା ସାରଥି ଘୋଡ଼ାର ବାଘକୁ ଧରିଲା ରଶ୍ମି କି ଧରିଲା ରଥ ଚଲେଇବ କଂସ ଯାଇକି ଆଗରେ ଠିଆ କହିଲା ମୁଁ ରଥ ଚଳେଇକି ନେବି ତୁ ସାରଥି ତୁ ବେତନ ମୋଗୀ ଭୃତ୍ୟ ମୋ ଭଉଣୀ ଭଣି ମୋ ଗେଲା ଭଉଣୀ ମୋ ବିଣେଇ ଦୁଇଙ୍କୁ ମୁଁ ଏତେ ଭଲ ପାଏ ତୁ ତାଙ୍କ ରଥ ଚଲେଇକି ନବୁ ନା ନାଇଁ ମୁଁ ଚଲେଇକି ନେବି। ଆପଣ ଭାଇମାନେ ଜାଣନ୍ତୁ ଯେ ଡ୍ରାଇଭର ଗାଡି ଚଲେଇବା ଆଉ ମାଲିକ ଗାଡି ଚଲେଇବା ଭିତରେ ଗୋଟେ ପାର୍ଥକ୍ୟ ଅଛି। ଡ୍ରାଇଭର ମାଲିକ ମୋର ବ୍ୟକ୍ତିଗତ ଅଭିଜ୍ଞତା ଅଛି ମୁଁ ନୂଆ ନୂଆ ଯେତେବେଳେ ଅଳ୍ପ ଗାଡିଟି କିଣିଥିଲି ବହୁତ ବର୍ଷ ତଳେ ଡ୍ରାଇଭର କିଏ ସେତେବେଳକୁ ଥିଲା ମୁଁ ସଡୁ ହରିକା ସେତେବେଳକୁ ଯାଉଛି ହଁ ଜଗତସିଂହପୁର ଥର ଆମେ ଯାଉଛୁ ମୋର ଗାଡି ଉପରେ ଧାରଣା ହେଲାଣି କିନ୍ତୁ ମୁଁ ଚଲଉ ନଥାଏ ଡରିକି ମୁଁ ତାକୁ ପଚାରିଲି ମୋର କେତେ ନମ୍ବର ଫାଙ୍କା ରାସ୍ତା ମୁଁ କହିଲି କେତେ ନମ୍ବର ଗିଅରରେ ଚାଲିଛି ଗାଡି କହିଲେ ଆଜ୍ଞା ଚାରି ଆମର କାହିଁ ପାଞ୍ଚରେ ଚଲୁନୁ କହିଲି ଚାରିରେ ଗାଡି ଯୋଉ ମୌସୁମ ପାଞ୍ଚରେ କଣ ହବ ମୁଁ କହିଲି ଘୋଡ଼ା ମୁହା ତେଲ ତ ଗୋର ପଡୁଛି ନା ଗୋର ପଳେଇଯାଉଛି ଯୋଉଠି ଫାଙ୍କା ରାସ୍ତା କିଛି ଅବଷ୍ଟ୍ରାକ୍ସନ ନାହିଁ କିଛି ହିଣ୍ଡ୍ରାନ୍ସ ନାହିଁ ପାଞ୍ଚରେ ଚଳ କହିଲି ମୌସୁମ ଗାଡିଟା ଖାଲିରେ ପଡିଲା ଭାଙ୍ଗିଲେ ସଜ କରିବ କି ଡ୍ରାଇଭର ମାଲିକ ସଜ କରିବ ତା ପଳେଇ ଯାଉଛି କଂସ ସେଇଟାକୁ ଅନୁଭବ କରୁଛି କହିଲା ନାଇଁ ନାଇଁ ତୁ ବେତନ ଭୋଗୀ ଭୃତ୍ୟ ତୁ ଚାକର ତୁ କଣ ଗାଡି ଚଳେଇବୁ ତୁ ରଥ ଚଳେଇ ଦରକାର ନାହିଁ ମୁଁ ରଥ ଚଳେଇକି ଯିବି ଯେମିତି ରଥ ଚଳେଇଲା କଂସ ଡାକିଲା ଗୁପ୍ତଚର ମଙ୍ଗଲା ଲୋକ କଣ କଥାବାର୍ତ୍ତା କହିଲେ ଆଜ୍ଞା ଆମ ରଜାଙ୍କ ଭଳିଆ ଦୟାଳୁ ରଜା କେହି ନାହାନ୍ତି ସେ ନିଜେ ସାରଥି କାମ କରୁଛନ୍ତି ଆପଣମାନେ ଜାଣନ୍ତି ଯୋଉମାନେ ସାରଥି କାମ କରନ୍ତି ସେ ଟିକେ ତଳ ବର୍ଣ୍ଣ ରହିଥାନ୍ତି ସୁତ ସେମାନେ ଉପାୟ ସାରଥି କାମ ଆମ ରଜା କରୁଛନ୍ତି କେଡ଼େ ଦୟାଳୁ ଆମ ରଜା ଲୋକମାନେ କଂସର ଜୟ ଜୟକାର କଲେ ଦେବକୀ ବସୁଦେବଙ୍କ ଜୟ ଜୟକାର ଛାଡି ଦେଇଛି ରଥ ଯେତେବେଳେ ଗଢିଲା ଆଗକୁ ଭଗବାନ କଲେ କଣ ହେଲା ଯୋଉ ଲୋକମାନେ କଂସର ଯେମିତି ପ୍ରଶଂସା କରନ୍ତି ମୁଁ କଂସକୁ ମାରିଲେ ଲୋକ ମତେ ତ ନିନ୍ଦା କରିବି କହିବେ ଏଡ଼େ ଦୟାଳୁ ଲୋକକୁ ମାରିଲେ ଆଚ୍ଛା ୟା ଦୟାଳୁ ଭାବଟାକୁ ଦେଖେଇଦେବା ସାଙ୍ଗେ ସାଙ୍ଗେ କଂସ ରଥ ଚଲେଇକିରି ଯାଉଛି ଆକାଶବାଣୀ ହେଲା ରେ ରେ ଅସୁର କଂସ ଶୁଣ ରଖି
Thank you.
ଛାର ମରଣୀ କିମ୍ପା ଡରି ଏ ଛାର ମୃତ୍ୟୁଟା ଡର ତ କହିଲେ ଭଲ ବନ୍ଧୁ ତୁ ଆଉ ତୁ ମତେ କହୁଛୁ ମରିବାକୁ ମୁଁ ଡରିବିନି ଏ ସଂସାରରେ ମରିବାକୁ କିଏ ନ ଡରେ ମୁଁ ଜାଣି ଶୁଣିକି ମରିବି ହଁ ମରଣ ଯେତେବେଳେ ଆସିବ ମରିବି ମରିବି କିନ୍ତୁ ଆକାଶବାଣୀ ଶୁଣିଲି ୟା ପିଲାମାନେ ମତେ ମାରିବେ ମୁଁ ଜାଣି ଶୁଣିକି ମରଣକୁ ମରଣ କରିବି ଯୋଉ ପର୍ଯ୍ୟନ୍ତ ମୋ ଜୀବନ ଅଛି ମୃତ୍ୟୁକୁ ତାବତ୍ ମୃତ୍ୟୁ ଦୂର ଦୂରପ୍ରତି ମୋ ମୃତ୍ୟୁ ତେଣୁ ଏବଂ ମାରିବି ମତେ କିଛି କହନି ବହୁ କଥା ବୁଝାଇଛନ୍ତି ଭାଗବତ ରାମ ପାଖରେ ସମୟ ସୁବିଧା ନାହିଁ ବଡ଼ ସୁନ୍ଦର ଟପିକ ବସୁଦେବ କେମିତି କଣ ସବୁ ବୁଝାଉଛନ୍ତି ଆଉ ଶେଷରେ ଶେଷ ଅସ୍ତ୍ର ପ୍ରୟୋଗ କରିଦେଲେ କହିଲେ ରାଜା ଆଚ୍ଛା ଇଏ ତ ତମକୁ ମାରିବନି ଇଆଠୁ ତମର କିଛି ଭଲ କହିଲେ ରାଜା ଇଆ ପିଲା କୁଡ଼ କହିଲେ ଏହାର ଶ୍ରୁତ ଡାକ୍ତରଖାନା ଲୋକଙ୍କୁ ନେଇକି ଯାଉ
ଡାକ୍ତର ପାଇଁ ନାହିଁ ରେ ବାପା କାଲି ଦେବ କିଛି କାମ ହବନି ଆଜି ଦେଲେ କଣ ହବ ହଉ ଦେଖିବା ପ୍ରଭୁ କେତେ କେତେ ବାଟ ପର୍ଯ୍ୟନ୍ତ ରହୁଛନ୍ତି ଟିକେ କଥା ବି ମିଠା କଥା ଶୁଣିଥାନ୍ତୁ କହିଲେ ଆପଣ ଟିକେ ଯାଆନ୍ତୁ ଯେତେବେଳେ ଭଗବାନ ବାଇକି ସ୍ୱର ମାରିଦେଲେ ବାଇକି ସ୍ୱର ମାରିଦେଲେ ବାଇ ଶୁଖିବ ଯୁଦ୍ଧ ହଉଥିଲା ବାଇ ଭୂଇଁରେ ପଡିଛି ଭୂଇଁରେ ବଡ ବିକଳ ହେଇକି ଉଠିଲା ଚାକିରିରେ ସ୍ୱରକୁ ଧରିଛି କହିଲା ଆରେ ମତେ କିଏ ମାରିଲା ମୋ ଭାଇ ସହିତ ତ ମୁଁ ତ ଯୁଦ୍ଧ କରୁଥିଲି ଗଦା ଯୁଦ୍ଧ କରୁଥିଲି ମଲ୍ଲ ଯୁଦ୍ଧ କରୁଥିଲି ମୁଷ୍ଟି ଯୁଦ୍ଧ କରୁଥିଲି ସ୍ୱର ଆସିଲା କୁଆଡୁ ସ୍ୱର ପାଣି ମୋ ଚାକିରିରେ ଲାଗିଲା ରାମଚରିତ ମାନସ ବଡ ସୁନ୍ଦର ଭାବରେ ଲେଖା ହେଇଛି ତୁନି ଉଠି ବୈଠ ଦେଖ ପ୍ରଭୁ ଆଗେ ଖସି ପଡିଥିଲା ଯୋଉ ଉଠି ବୈଠ ଉଠିକି ବସିଲା ଦେଖିଲା କଣ ଦେଖ ପ୍ରଭୁ ଆଗେ ଆଗରେ ପ୍ରଭୁଙ୍କୁ ଦେଖିଲା କାହାକୁ ଦେଖିଲା ଭାଇକି ଦେଖିଲାନି ରାମଙ୍କୁ ଦେଖିଲା ଆଉ ରାମଙ୍କ ରୂପ ସେତେବେଳେ କେମିତି ଥିଲା କଣ ଦେଖିଲା ସିଏ ଶ୍ୟାମ ଗାତ ଶିରୁ ଜଟା